ଅଭିଯୋଗ ଆପଣଙ୍କର ତିନି ଦିନ ହେଲା ମୋ ପ୍ରତି ଡେଲି ଫୋନ୍ ଆସୁଛି, ମୋତେ ଧମକଉଛନ୍ତି ଯେ ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ମୁଁ ଯେଉଁ ଅଭିଯୋଗ ଆଣିଛି ସେ ଅଭିଯୋଗ କାହିଁ ଆଣିଛନ୍ତି, ଆପଣଙ୍କୁ ମାଡ଼ ହେବ, ଅମକ ହେବ, ଧମକ, ବହୁତ ପ୍ରକାର ଟେଲିଫୋନ୍ ଡେଲି ମୋ ପାଖକୁ 2-3 ଫୋନ୍ କଲ୍ ଆସୁଛି ପ୍ରତ୍ୟେକ ଦିନ। ସେ ତା ବିରୁଦ୍ଧରେ ମୁଁ ବାଧ୍ୟ ହୋଇକି କାଲି ଡିସିପିଙ୍କ ଦରଖାସ୍ତ ହେଲି ଏବଂ ତାଙ୍କୁ ପଠାଇକି ମୁଁ ଆପଣଙ୍କ ପାଖକୁ ଆପଣଙ୍କ ମାଧ୍ୟମରେ କପିକି ହସ୍ତାନ୍ତର କରିବାକୁ ଚାହୁଁଛି। ମୋ ଲାଇଫ୍ ପ୍ରତି ନିରଞ୍ଜନ ପଟ୍ଟନାୟକ ଧମକ ପାଇଁ ରିକ୍ସ ଅଛି, ଯଦି ମୋର କିଛି ଅସୁବିଧା ହୁଏ କାଲି ସକାଳେ ନିଶ୍ଚିତ ନିରଞ୍ଜନ ପଟ୍ଟନାୟକ ଦାୟୀ ରହିବେ ବୋଲି ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଏଫ୍ଆଇଆର୍ କପିକି ବାଧ୍ୟ ହୋଇକି ଆପଣମାନଙ୍କୁ ଦେଉଛି। ସେମାନେ ତାଙ୍କରି ଲୋକ, ସବୁ ନିରଞ୍ଜନ ପଟ୍ଟନାୟକଙ୍କର ସବୁ ଭଡ଼ାଟିଆ ଗୁଣ୍ଡା ଏବଂ ସେ ଗୁଣ୍ଡା ମାଧ୍ୟମରେ ମୋତେ ଫୋନ୍ କରାଉଛନ୍ତି ଏବଂ ବିଭିନ୍ନ ଜାଗାରେ ସେମାନେ ମୋତେ ରାତିରେ ଆଟାକ୍ କରିବା ପାଇଁ କହୁଛନ୍ତି, କେତେବେଳେ କରିବାକୁ କହୁଛନ୍ତି, କିନ୍ତୁ ମୁଁ କୌଣସି କଥାକୁ ଭୂକେପ କରୁନି। ଯେଉଁ ଦଳ ପାଇଁ ଆମେ ଏତେ ଦିନ 22-23 ବର୍ଷ ଘାସ ଦେଇଛୁ, ତେଣୁ ଦଳ ବିରୁଦ୍ଧରେ ଯଦି ସେ କାମ କରୁନାହାନ୍ତି, ନନ୍ ପରଫର୍ମ ହୋଇକି ଅଫିସରେ ବସୁଛନ୍ତି, ଅଫିସର କୌଣସି କାର୍ଯ୍ୟକ୍ରମ ନାହିଁ, ଇଲେକ୍ସନ୍ ଠାରୁ ଆରମ୍ଭ କରିକି ତାଙ୍କର ପଲିଟିକାଲ୍ ଆକ୍ଟିଭିଟି ଜିରୋ, ତା ବିରୁଦ୍ଧରେ ଆମେ ଷୋଳତନ କଲେ ଆମେ କ'ଣ ମାଡ଼ ଖାଇବୁ? ତାହେଲେ ଆପଣମାନେ ସାକ୍ଷୀ ରହିଲେ ଯଦି ମୋର କିଛି ଅସୁବିଧା ହୁଏ, ସେଥିପାଇଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ନିରଞ୍ଜନ ପଟ୍ଟନାୟକ ହିଁ ଦାୟୀ ରହିବେ। କିଛି ଲୋକ ପଦବୀରେ ଅଛନ୍ତି, କିଛି ଲୋକ ପଦବୀରେ ନାହାନ୍ତି, ବଟ୍ ମୁଁ ପ୍ରାୟ ସମସ୍ତଙ୍କୁ ଜାଣିଛି। ପିସିସିର ସମ୍ପାଦକ ଅଛନ୍ତି, ଅନ୍ୟାନ୍ୟ ପଦବୀରେ ଅଛନ୍ତି, ତାଙ୍କର ସମର୍ଥକ ବି ସେମାନେ।